ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ କୁହାଯାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଦ ଛାପିଛନ୍ତି 70 ବର୍ଷ ବୟସରେ। ଏହି କ୍ରମରେ ସାରା ଦେଶରେ ବିଜେପି ପାଳୁଛି ସେବା ସପ୍ତାହ। ଅନୁଗୁଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ବିଧାନସଭା ମଣ୍ଡଳୀରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତେଇ ନେଇଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା। ସିଧାସଳଖ ଚିତ୍ର ଆମେ ଦେଖେଇବୁ। ବର୍ତ୍ତମାନ ଆମେ ରହିଛୁ ବରପାଳ ବ୍ଲକ ଅଧୀନସ୍ଥ କୁଡ଼ୁଲୁ ଗ୍ରାମରେ ଥିବା ଏକ ସ୍କୁଲ ପରିସରରେ, ଯାହାକି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ସେବା ସପ୍ତାହ ରହିଛି, ଯେଉଁ ସେବା ସପ୍ତାହ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ବିଜେପି ପକ୍ଷରୁ ଗ୍ରହଣ କରାଯାଇଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ରହିଛନ୍ତି ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ। ଦିଲେଶ୍ୱର ଭାଇ, ଯେଉଁ କାର୍ଯ୍ୟକ୍ରମ ହେଉଛି ଜିଲ୍ଲାର କେଉଁ କେଉଁ ସ୍ଥାନରେ ହେଉଛି, ଆଜି ସେବା ସପ୍ତାହର ଶେଷ ଦିନରେ କେଉଁ କେଉଁ ବିଧାନସଭା ମଣ୍ଡଳୀରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି? ଦେଖନ୍ତୁ, ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଙ୍କ ଆଗ୍ରହ କ୍ରମେ ସାରା ଦେଶରେ ଏ ଜନ୍ମ ସପ୍ତାହକୁ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ସେହି ଅବସରରେ ଅନୁଗୁଳ ଜିଲ୍ଲାର 5ଟି ଯାକ ବିଧାନସଭା କ୍ଷେତ୍ର 14 ତାରିଖରୁ ଆରମ୍ଭ କରି ଆଜି 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। 14 ତାରିଖରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। 15 ତାରିଖରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କାର୍ଯ୍ୟକର୍ତ୍ତାମାନେ ନିଜ ଯୋଗାଡ଼ରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର, ଏ ଯେଉଁ ଚକ୍ଷୁହୀନ ବ୍ୟକ୍ତିମାନଙ୍କ ପାଇଁ ଆଶାବାଡ଼ି, ଏଇଭଳିଆ ବଣ୍ଟନ କରାଗଲା 15 ତାରିଖରେ। 16 ତାରିଖରେ ସର୍ବତ୍ର ସବୁ ମେଡ଼ିକାଲ ମାନଙ୍କରେ ଏବଂ ଆମର ଗରିବ ବସ୍ତିରେ ଫଳ ବଣ୍ଟନ କରାଯାଇଥିଲା। 17 ତାରିଖରେ ବ୍ଲଡ଼ ଡୋନେସନ କେଉଁଠି ଥିଲା, ତେଣୁ ଡାକ୍ତର ଷ୍ଟାଫ୍ ଅଭାବରୁ 17 ତାରିଖରେ ଆମର ଆନନ୍ଦପୁର ଏବଂ ଅନୁଗୁଳ ଆଠମଲ୍ଲିକର ଆନନ୍ଦପୁର, ଅନୁଗୁଳର ସାନ୍ତ୍ରାପୁରଠାରେ ହୋଇଥିଲା। ଆଜି 20 ତାରିଖରେ ଏଇଟା ଶେଷ ଦିନ ଏବଂ ଏଠି ସାମୂହିକ ସ୍ୱଚ୍ଛ ଭାରତ ଏବଂ ଆଜି ମଧ୍ୟ ପାଲହଡ଼ା ଏବଂ ଆଠଫୁଣ୍ଡିକି ବିଧାନସଭା କ୍ଷେତ୍ର, ଛେଣ୍ଡିପଦା ବିଧାନସଭା କ୍ଷେତ୍ରର ଏଇ କୁଡ଼ୁଲ ଗ୍ରାମରେ ଆଜି ବ୍ଲଡ଼ ଡୋନେସନ ମାନ୍ୟ ନେତା ଅଗସ୍ତି ଭାଇଙ୍କର ନେତୃତ୍ୱରେ ହେଉଛି। ଅନୁଗୁଳ ବିଧାନସଭା କ୍ଷେତ୍ର ନେତା ପ୍ରତାପ ବାବୁ ମଧ୍ୟ ଆସିଛନ୍ତି, ମୋତେ ଡାକିଥିଲେ, ମୁଁ ଜିଲ୍ଲା ସଭାପତି ହିସାବରେ ଆସିଛି। ଏବଂ ସବୁଆଡ଼େ ସାମୂହିକ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରେ ଉତ୍ସାହ ଭାବରେ ହୋଇଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଉତ୍ସାହ ଅଛି ନରେନ୍ଦ୍ର ମୋଦିଙ୍କ ପାଇଁ। ନିଶ୍ଚିତ ପକ୍ଷେ ସାମୂହିକ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ରହିଛି। ସିଧାସଳଖ ଚିତ୍ର ଆମେ ଦେଖିବୁ, ଯେହେତୁ ଆମେ ରହିଛୁ ବର୍ତ୍ତମାନ କୁଡ଼ୁଲ ବିଦ୍ୟାଳୟ ପରିସରରେ, ଚିତ୍ର ଦେଖିବୁ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ହେଉଛି, ସେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଏଇଠାରେ ହିଁ ତ୍ୱରାନ୍ୱିତ କରାଯାଉଛି। ପର୍ଯ୍ୟାୟକ୍ରମେ ଯେଉଁ ରକ୍ତଦାତାମାନେ ରହିଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଏଠାକୁ ଆସୁଛନ୍ତି ଏବଂ ଏଠାରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିଲା ପରେ ଭିତରେ ସେଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଉ। ସିଧାସଳଖ ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ଚାହିଁବେ। ସିଧାସଳଖ ଚିତ୍ର ଦେଖାଉଛି, ବରିଷ୍ଠ ନେତା ପ୍ରତାପ ପ୍ରଧାନ ମଧ୍ୟ ରହିଛନ୍ତି, ନମିତା ଦଳବେହେରା ଯିଏ ରହିଛନ୍ତି ନଗର ବିଜେପିର ସଭାପତି ଅନୁଗୁଳ, ବରିଷ୍ଠ ନେତ୍ରୀ ରହିଛନ୍ତି ରୋଜାଲିନ ଦାସ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ବିଜେପିର ଏଥିରେ ସାମିଲ ହୋଇଛନ୍ତି। ଭିତର ଦୃଶ୍ୟ ଆଉଥରେ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସିଧାସଳଖ କ୍ୟାମେରା ପର୍ସନ ମନୋଜ କହିବି ସେ ଭିତର ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବେ, କାହିଁକିନା ଆଜି ହେଉଛି ସେବା ସପ୍ତାହର ଶେଷ ଦିନ ଏବଂ ସେବା ସପ୍ତାହର ଶେଷ ଦିନ ଅବସରରେ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏହି କ୍ରମରେ ଯାହା ମୁଁ ସୂଚନା ଦେଉଥିଲି, ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି କାର୍ଯ୍ୟକ୍ରମ ସେଥିରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଛେଣ୍ଡିପଦା ବିଧାନସଭାର ପର୍ଯ୍ୟାୟକ୍ରମେ ଯିଏ ପ୍ରାର୍ଥୀ ରହିଛନ୍ତି ଅଗସ୍ତି ବେହେରା, ସେ ସିଧାସଳଖ ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଅଗସ୍ତି ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ରକ୍ତଦାନ ଦେଉଛନ୍ତି, କେତେ ଖୁସି ହେଉଛନ୍ତି, କାହିଁକି ଦେଉଛନ୍ତି ରକ୍ତଦାନ? ବହୁତ ବହୁତ ଖୁସି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଇଟା 70ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ସେବା ସପ୍ତାହ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଜି ହେଉଛି ସେବା ସପ୍ତାହର ମାନେ ଲାଷ୍ଟ ଡେ। ତେଣୁକରି ଏଠି ବହୁତ ସଂଖ୍ୟାରେ ଯୁବକ ଯୁବତୀ ମାନେ ଉତ୍ସାହ ସହକାରେ ମୋଦିଜୀଙ୍କ ଜନ୍ମ ଜୟନ୍ତୀକୁ ମାନେ ସ୍ୱେଚ୍ଛାକୃତ ରକ୍ତଦାନ ଦେଇକି ସେମାନେ ପାଳନ କରୁଛନ୍ତି, ଆଉ ମୁଁ ମଧ୍ୟ ସେଥିରେ ସାମିଲ ଅଛି, ତେଣୁ ବହୁତ ଖୁସି ଲାଗୁଛି। ଅଗସ୍ତି ବେହେରା ମଧ୍ୟ ଖୁସି ରହିଛନ୍ତି ଏବଂ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଅନୁଗୁଳ ରକ୍ତ ଭଣ୍ଡାରର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
विभिन्न जो आपण सूचना दूसरी जो विभिन्न कार्यक्रम मध्य ये एक अनुप कार्यक्रम आज जिलार विभिन्न स्थान में छेंडीपदा विधानसभा निर्वाचन मंडल अंतर्गत कुडुल जो भाव रक्तदान शिविर करलहड़ा जो निर्वाचन मंडल रही है गहम ठारे अनुरूप भाव रक्तदान शिविर अनुषित आ छड़ा अनुगुल विधानसभा मंडल में आज प्रताप प्रधान नेतृत्व में स्वच्छ भारत एवं तालचेर ठारे तालचेर विधानसभा मंडल अंतर्गत सेठारे राज्य संपादक जी रही कालंदी सामल नेतृत्व में अनुरूप भाव स्वच्छ भारत कार्यक्रम कर ठीक से हीपरी जी रही जिला बीजेपी सभापति दिलेश्वर प्रधान तांकर परिचालना क्रमे आठमल्लिक निर्वाचन मंडल आज स्वच्छ भारत कार्यक्रम को अनुष्ठित कर अनुगुल जिला रो जो विभिन्न कार्यक्रम नहीं आम जहाँ आप विस्तृत भाव सूचना दूसर और बारंबार एक कहूँ जेहेतु मोदी बर्तमान 70 वर्ष बयस पदार्पण कर जन्मदिवस को सेवा सप्ताह भाव पालन बीजेपी कुडुल उच्च प्राथमिक विद्यालय पर्सर कैमेरा पर्सन मनोज सहित तपन दास अर्गस न्यूज।